ଆଜି ରୁଟି ଛାଣିବା ଦେଖି ଆପଣମାନେ ଆଶ୍ଚର୍ଯ୍ୟ ନିଶ୍ଚୟ ହଉଥିବେ, ଏମିତି ଲାଗୁନି ତ? ଆରେ ଇଏ କଣ କରୁଛି, ପ୍ରତ୍ୟୁଷ କଣ ପାଗଳ ହେଇଗଲାଣି, ରୁଟି କାଇଁ ଛାଣୁଛି? ଅଛି ନା ଗୋଟେ ବହୁତ ବଢିଆ ୟୁନିକ୍ ଚଟପଟା ସ୍ନାକ୍ସ ଆଜି ମୁଁ ୟାଥିରେ ବନେଇକି ଦେଖେଇବି, ଏକଦମ ନୂଆ ଟାଇପର, ବହୁତ ହି ୟୁନିକ୍ ହବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ରୁଟିଟା ଆମେ ବର୍ତ୍ତମାନ ଛାଣିବାକୁ ଦେଇଦେଇଛି कड़ाई भितर। याको गोटे कथा ध्यान रखिबे, उपरु टिके टिके फॉर्क रे कणा कर देबे, काहेकि ना आमर ए रोटीटा न फुलिले भलो, हल्का फुल्का फुलले चलिबो, बेसी फुलिया दरकार नै, कारण आमे जो स्नैक्स बनेबा सेतरे ए टाइप रो पांपड़ टाइप रो रोटी ही दरकार हमको। मीडियम फ्लेम रे भलो भाबरे आमे उल्टे पुल्टे रोटी को बढ़िया से वर्तमान छाणि देछे। नेक्स्ट याको गोटे जगह रे काढ़ देबा, भलो कि तेल निगाड़िया भूलिबे नै। ଦେଖନ୍ତୁ ରୁଟିଟା ଛାଣିକି ମୁଁ କାଢି ସାରିଲିଣି, ୟାକୁ ମୁଁ ଗୋଟେ ଥର ଦେଖେଇ ଦଉଛି, ଆବାଜଟା ଶୁଣିପାରୁଛନ୍ତି? ବାସ୍ ଏଇ ଟାଇପର ଆମ ରୁଟି ହବା ଦରକାର, କ୍ରିସ୍ପି କ୍ରଞ୍ଚି। ଦେଖିବାକୁ ଥଣ୍ଡା କଲା ପରେ ନା ଇଏ ଆହୁରି ବି କ୍ରିସ୍ପି କ୍ରଞ୍ଚି ହେଇଛି। ଗୋଟେ ଛୋଟ ବଲ୍ ଭିତରେ ପ୍ରଥମେ ନେଇଯିବା 2 ଚାମଚର ମଇଦା, ନେକ୍ସଟ ନେଇଯିବା 2 ଚାମଚର ମିଲ୍କ ପାଉଡର। ଯଦି ଆପଣଙ୍କ ପାଖରେ କ୍ଷୀର ଅଛି ତାହେଲେ ମିଲ୍କ ପାଉଡର ଜାଗାରେ ଆପଣ ଏଠି କ୍ଷୀର ମଧ୍ୟ ଆଡ୍ କରିପାରିବେ। ନେକ୍ସଟ ଏଥିରେ କିଛି ଉଷୁମ ପାଣି, ଧ୍ୟାନ ଦେବେ ଏଥିରେ କିଛି ଉଷୁମ ପାଣି ଅଳ୍ପ ଅଳ୍ପ ଆଡ୍ କରିକି ଭଲ ଭାବରେ ଗୋଳେଇ ଦେବା। ଉଷୁମ ପାଣି ନଦେଲେ ଥଣ୍ଡା ପାଣିରେ ଏଇଟା ଗେଟା ହେଇଯାଏ, ଏଇଭଳିଆ ଘୋଳ ତିଆରି କରିଦେବେ। ବାସ୍ ରେଡି ହେଇଗଲା। ଏବେ ଆମେ ଗୋଟେ ଛୋଟ ତଡକା ପ୍ୟାନ୍ ଭିତରେ ନେଇଯିବା 2 ଚାମଚ ଘିଅ। ବାସ୍ ସିମ୍ରେ ଗ୍ୟାସ୍କୁ ଫ୍ଲେମ୍ ରଖିବେ, ନହେଲେ ଘିଅ ବହୁତ ଜଲ୍ଦି ପୋଡି ଯାଇପାରେ। ଏବେ ଆଡ୍ କରିଦେବା 2 ଚାମଚ ପାଖାପାଖି ଏଥିରେ ମଇଦା। ତାପରେ ଆମେ ଯୋଉ ବ୍ୟାଟରଟା ପ୍ରିପେୟାର କରିଥିଲେ ୟା ଭିତରେ ଦେଇଦେବା। କିଛି ନାହିଁ, ଏବେ ସିମ୍ପଲ ୟାକୁ ଗୋଳେଇବାର ଅଛି। ଗୋଟେ କଥା ବାସ୍ ଧ୍ୟାନ ଦେବେ, ତଳୁ ଯେମିତି ନନ୍ ଲାଗିଯାଏ ଏଥିରେ ଆଡ୍ କରିଦବା ହାଲକା ଲୁଣ, 1/2 ଚାମଚର ଦବା ଏଥିରେ ଚିନି। ଏଇ ଖାଇବାଟା ବହୁତ ମଜାଦାର ହବାର ଅଛି ଆଉ ବହୁତ ୟୁନିକ୍ ହବାର ଅଛି, ଦେଖୁଥାନ୍ତୁ। ଯଦି ପସନ୍ଦ ଆସିବ ଲାଇକ୍ କରନ୍ତୁ, ଆଉ ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ କି ସବସ୍କ୍ରାଇବ ଖାଲି କଲେ ହବନି, ସବସ୍କ୍ରାଇବ ବଟନ ସାଇଡ଼ରେ ଗୋଟେ ବେଲ୍ ଆଇକନ ମଧ୍ୟ ଅଛି, ବାସ୍ ତାକୁ ଗୋଟେ ଥର ପ୍ରେସ୍ କରିଦିଅନ୍ତୁ, ତାପରେ ଅଟୋମେଟିକ ଆପଣଙ୍କୁ ୟୁଟ୍ୟୁବ ମୋର ଆଗକୁ ଆସୁଥିବା ଭିଡିଓର ନୋଟିଫିକେସନ ପଠାଇଦେବ। ସିମ୍ପଲ, ଯିବା ଆମର ନେକ୍ସଟ ଷ୍ଟେପକୁ। ଦେଖନ୍ତୁ ରେଡି ହେଇଗଲା ଆମର ଜୁଗାଡୁ ଚିଜ୍, ୟା ଟେଷ୍ଟ ବହୁତ ଭଲ ଲାଗିବ। ଏଇଟା ଗୋଟେ ବଢିଆ ଅଲ୍ଟରନେଟିଭ ଆପଣଙ୍କର ଚିଜ୍ର। ମୁଁ ଏଠି ଏଇ ଜୁଗାଡୁ ଚିଜ୍ଟା ଘିଅରେ କରିଛି, କିନ୍ତୁ ଆପଣଙ୍କର ଯଦି ବଟର ଆଭେଲେବଲ୍ ଅଛି ଆପଣ ତାର ୟୁଜ୍ ମଧ୍ୟ କରିପାରନ୍ତି। ଜଲ୍ଦି ଜଲ୍ଦି ଗ୍ୟାସ୍ ବନ୍ଦ କରିଦେବା ଆଉ ହାଲକା ଫୁଲକା ଏହାକୁ ଥଣ୍ଡା ହେବାକୁ ଟାଇମ୍ ଦେବା, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢା ହେଇଯିବ। ଯେତିକି ସମୟ ଆମର ଚିଜ୍ ଥଣ୍ଡା ହବ ସେତିକି ଭିତରେ ଆମେ ରେଡି କରିଦେବା ଆମର ପିଜ୍ଜା ସସ୍। ସିମ୍ପଲ, କିଛି ନାହିଁ, ପିଜ୍ଜା ସସ୍ ଯଦି ଆଭେଲେବଲ୍ ଅଛି ୟୁଜ୍ କରନ୍ତୁ, ନହେଲେ ଆପଣ 2 ଚାମଚର ଟମାଟୋ ସସ୍ ନେଇଯାଆନ୍ତୁ, 1 ଚାମଚର ନେଇଯାଆନ୍ତୁ ଚିଲି ସସ୍, ଆଉ ଏଥିରେ ଆଡ୍ କରିଦିଅନ୍ତୁ କିଛି ଓରେଗାନୋ। ଡୋମିନୋସ୍ ପିଜ୍ଜା ଖାଇଲା ପରେ ଓରେଗାନୋ ଯୋଉ ଆମର ଗୋଟେ ଗୋଟେ ପ୍ୟାକେଟ୍ ବଳିଯାଏ ନା ସାଇଡ୍ରେ ଗୋଟେ ଓରେଗାନୋ ଦେଇଥାଏ, ସେଇଟା ୟୁଜ୍ କରିପାରନ୍ତି, ନହେଲେ ଓରେଗାନୋର ଏହିପରି ଭାବରେ ଗୋଟେ ବଟଲ କିଣି ଆଣିବେ, ବାସ୍ ତାକୁ ୟୁଜ୍ କରିବେ ରେଗୁଲାରଲି, ବେଶୀ ନୁହେଁ, ଏଇଟା 100 ରୁପିଜ୍ ଭିତରେ ହିଁ ପଡ଼େ। ୟାକୁ ବର୍ତ୍ତମାନ ଆମେ ବଢିଆ ସେ ମିକ୍ସ କରିଦବା, ରେଡି ହେଇଗଲା ଆମର ଜୁଗାଡୁ ପିଜ୍ଜା ସସ୍। ନେକ୍ସଟ ଆମେ ଆମର ଯୋଉ ଫ୍ରାଏଡ୍ ରୁଟି ରଖିଥିଲେ ନା, ଦେଖିପାରୁଛନ୍ତି ଥଣ୍ଡା ହେଲା ପରେ ତ ଇଏ ସତରେ ବହୁତ କ୍ରିସ୍ପି ହେଇଯାଇଛି, ଆବାଜ ଶୁଣିପାରିଲେ ତ? ଏବେ ତା ଉପରେ ଆମେ ଆଡ୍ କରିଦବା ଆମର ଜୁଗାଡୁ ପିଜ୍ଜା ସସ୍ କୁ, ବଢିଆ ସେ ସ୍ପ୍ରେଡ୍ କରିଦେବେ 2 ଚାମଚର ପିଜ୍ଜା ସସ୍। ଆପଣମାନେ ଯଦି ଏଇ ରେସିପିଟା ଗୋଟେ ଥର ଟ୍ରାଏ କରୁଛନ୍ତି ନା ମତେ ଗୋଟେ ଥର ଫଟୋ ପଠେଇବେ ୟାର, କାରଣ ଆପଣମାନେ କଲା ପରେ ଏଇଟା କେମିତି ଲାଗୁଛି ବା କେମିତି ଦେଖାଯାଉଛି ମୁଁ ଗୋଟେ ଥର ଦେଖିବାକୁ ଚାହୁଁଛି। ସିରିୟସଲି ମତେ ବହୁତ ହି ଖୁସି ଲାଗିବ, ଆଫ୍ଟର ଅଲ୍ ୱି ଆର୍ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି, ତ ଆପଣମାନେ ଯଦି ମୋ ସହିତ ସେୟାର କରିବେ ତାହେଲେ ମତେ ବି ଖୁସି ଲାଗିବ, ଖାଲି ଲାଗିବନି ଯେ ମୁଁ ହିଁ ସେୟାର କରୁଛି, ମୁଁ ହିଁ କହୁଛି, ଖାଲି ଏଇ ରେସିପି କାହିଁକି, ଆପଣ ଯେକୌଣସି ରେସିପି ବି କରୁଛନ୍ତି ନା ଗୋଟେ ଥର ମୋ ସହିତ ସେୟାର କରନ୍ତୁ, ମୋର ଫୁଡ୍ ଲଭର ଭାଇ ଭଉଣୀ ମାନେ ବି ମୋ ସହିତ ଆକ୍ଟିଭ ଅଛନ୍ତି। ଦେଖିଲେ ସୁନ୍ଦର ଭାବରେ ଆମେ ଆମର ପିଜ୍ଜା ସସ୍ କୁ ସ୍ପ୍ରେଡ୍ କରିଦେଲେ। ନେକ୍ସଟ ପାଳି ଆସୁଛି ଆମର ଚିଜ୍ ର, କୁ ବି ଭଲ ଭାବରେ ଆମେ ପରେ ସ୍ପ୍ରେଡ୍ କରିଦବା, ଚିଜ୍ ଯୋଉ ବନେଇଥିଲେ ନା ସ୍ପ୍ରେଡ୍ କରିଦବା, ଗୋଟେ ଲେୟର ଭଲରେ ଆମେ ୟା ପରେ ସ୍ପ୍ରେଡ୍ କରିଦବା। ଏଇ ରେସିପିର ଗୋଟେ ବଢିଆ ଜିନିଷ ହେଲା କୌଣସି ପ୍ରିଜର୍ଭେଟିଭ ବା କେମିକାଲ ୟୁଜ୍ ହୁଏନି, ଖାଇବା ପାଇଁ ବହୁତ ହେଲ୍ଦି। ସବୁଠୁ ବଡ କଥା ହେଲା ମୋଜରେଲା ଚିଜ୍ ସବୁ ଜାଗାରେ ଆଭେଲେବଲ୍ ନଥାଏ, ତ ଆମ ପିଲାମାନେ ଘର ଲୋକ
बेले बेले इच्छा करते पिज्जा खाई तो एटा गोटे जुगाड़ सल्यूशन ट्राए करके देखिए आम घरे तो समस्त पसंद आसला भी समस्त पसंद आसगला। नेक्स्ट एड करवा किसी छोट कटा जा कैप्सिकम आपड़ चाहिए लंबा लंबा काटिके भी कैप्सिकम आड करें डिफरेन्ट लुक दबापाई कि मोटे छोट छोट कटा जा कैप्सिकम देदेवि। नेक्स्ट आड करदेव छोट कटा जा टमाटो ताको सजे के देबे जमते गोटे जागारे पड़िवनी बढ़िया से बिछड़ी के सजे के देबे बहुत कलरफुल लागछे ना। एबे दे दबा किछि गाजर मोटे ग्रेडेड गाजर नै छी आपण चाहिले लंबा लंबा गाजर काटिके भी नै परिबे ए चाहिले आपण चिली फ्लेक्स दे परंदे बट मु किछि कंचा लंका इठे ऐड करछि कारण मते कंचा लंका रो स्मेल आउ टेस्ट बहुत पसंद खाइबार बहुत चटपटा फ्लेवर आने से मुझे कंचा लंका छोट छोट काटिके ऐड कर चिली फ्लेक्स दे परिबे नो शो। एबे ऐड कर दबा किछि ओरेगानो वर्तमान जीबा अमरा फाइनल स्टेप को। फाइनल स्टेप अमरा बहुत ही सिंपल गोटे पुराणा कड़े बसेबे ता भीतर गोटे थालिया दे देबे ताको कवर करके 10-15 मिनट पर्यंत प्रीहीट करिया को देबे जदी आपन पाके टाइम नै हाई फ्लेम दे 5 मिनट भी गरम कर दियंतु बस किछ समय पर देखिबे गरम हे गला। एबे गैस रो फ्लेम कर देबे सिम। नेक्स्ट आमे जो सजे के रखी दिले ना अमर ए पिज्जा को या पर थोए देबे सिंपल। एबे ताको कवर दे देबा आ गैस रो फ्लेम एबे मीडियम कर देबे यही पर भाव आपण को मोटा मोटे 7-8 मिनट वेट करियार अछि जदी एते भी टाइम नै ताले आउ जल्दी भी आपने काढ़ी खाई पारे तो आमर मोटा मोटी 8 मिनट हो जाए गोटे थर कवर खोल के आम देखा वाओ आमर पिज्जा रेडी जाए येस फाइनली आमर पिज्जा रेडी। एबे आपण खाइबा पूर्वरु ताको आउ टिके ओरेगानो स्प्रिंकल करके यार मजा नियंतु बहुत टेस्ट लगे गोटे थर ट्राए करंतु भल लगे लाइक देबे न भल लगे प्लीज कमेंट करी कह देबे जे कोन भल लागलानी बा काहेकि भल लागलानी पूर्ण देखाबो एही परी गोटे इनोवेटिव रेसिपी रो सहित जहाँ को बनेबा पई बेसी जिंस दरकार रे पड़िवनी कि बेसी समय दरकार पड़िवनी। सब्सक्राइब न करथिले सब्सक्राइब करंतु ता सहित साइड रे थिबा बेल आइकन को प्रेस कर देले एबिर आसुतवा नो नो वीडियो गुडी कर अपडेट आपण जथा शीघ्र पाई जिवे ताले पूर्ण देखाबो आ गोटे नो रेसिपी रो सहित टिल देन बाय टेक केयर। फेस आइकन टी को क्लिक करी ओडिया रेडी रेसिपी को सब्सक्राइब करंतु।